ବ୍ଲକରେ ପୁଣି ମୁଣ୍ଡ ଟେକିଛି ଜଣ୍ଡିସ୍। ଖବର ପ୍ରସାରଣ ପରେ ନିଦରୁ ଚେଇଁ ଉଠିଲା ପ୍ରଶାସନ। ପୁରୁଣା ପାଣି ପାଇପକୁ ପରିବର୍ତ୍ତନ କରି ନୂଆ ପାଣି ପାଇପ ଲଗାଇଲା ୱାଟକୋ। ତିନି ବର୍ଷର ବ୍ୟବଧାନ ପରେ ପୁନର୍ବାର ମୁଣ୍ଡ ଟେକିଛି ଜଣ୍ଡିସ୍। ଖବର ପ୍ରସାରଣ ପରେ ତତ୍ପର ହୋଇ ଉଠିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ୱାଟକୋ ବିଭାଗ। କଟକ ମହାନଗର ନିଗମ 52 ନମ୍ବର ୱାର୍ଡରେ ଗତ ଦୁଇ ମାସ ମଧ୍ୟରେ ଯେଉଁଠି ପାଣିର ଅସୁବିଧା ପାଇଁ ଅଭିଯୋଗ ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିଲେ। ଯେତେବେଳେ ଜଣ୍ଡିସ୍ର ମାତ୍ରା ବଢ଼ି ଚାଲିଲା, ରାତାରାତି ପାଇପ୍ ପରିବର୍ତ୍ତନ କରିଦେଲେ ୱାଟକୋ ବିଭାଗ। ସକାଳୁ ସକାଳୁ ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ୱାଟକୋ ଅଧିକାରୀ ମିଳିତ ଭାବେ ଅଞ୍ଚଳ ବୁଲିବା ସହ କେଉଁ କାରଣରୁ ଜଣ୍ଡିସ୍ର ସଂଖ୍ୟା ବଢ଼ିଲା ତାହା ଜାଣିବାକୁ ଚେଷ୍ଟା କରିଛନ୍ତି। ଗତକାଲି ସ୍ଥାନୀୟ ବିଜେଡି କର୍ପୋରେଟର ସିଧାସଳଖ ୱାଟକୋର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ହେବା କଥା ଦୋଷାରୋପ କରିଥିଲେ। କର୍ପୋରେଟର ଦୁଇ ମାସ ପୂର୍ବେ ଅଭିଯୋଗ ଜଣାଇବା କଥା କହିଥିଲେ, କିନ୍ତୁ ୱାଟକୋ ପାଖରେ ଦୁଇ ମାସ ପୂର୍ବେ କୌଣସି ଅଭିଯୋଗ ହୋଇନଥିବା କଥା କହିଛନ୍ତି ୱାଟକୋ ଜେନେରାଲ ମ୍ୟାନେଜର। ସବୁ ଏରିଆରେ ଆମେ ଯେଉଁ କ୍ଲୋରିନେସନ ଭିତରେ ଦେଇଛୁ, ସବୁ ସବୁଠୁ କ୍ଲୋରିନେସନ ବାହାରୁଛି। ବର୍ତ୍ତମାନ ଆମର ଆଜିଠୁ ଷ୍ଟ୍ରାଟେଜି ଅଛି, ଗୋଟେ ଗୋଟେ ଗଳି ଚାରିଟା ଟିମ୍ ଲାଗି ପ୍ରତିଟି ଗଳିର ସ୍ଲାବ ଉଠେଇକି ପ୍ରତିଟି ହାଉସ କନେକ୍ସନ ବି ଚେକ୍ କରିବା ଆରମ୍ଭ କରିଦେଇଛନ୍ତି। କାଲି ବି କରିଥିଲେ, ଆଜି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ। ଏବଂ ଏଇ ଯେଉଁ ପାଞ୍ଚଟି ଘରର ପ୍ରୋବ୍ଲେମ ଥିଲା, ତାଙ୍କର ଟାଙ୍କି କାଲି ସଫା କରାଯାଇଛି, ତାଙ୍କର କ୍ଲୋରିନ୍ ଦିଆହେଇଛି, ତଥାପି ଆମେ ପିଭିସି ଟ୍ୟାଙ୍କ ବସେଇଛୁ, ଆଜି ବି କ୍ଲୋରିନ୍ ଚେକ୍ କରୁଛୁ। ବର୍ତ୍ତମାନ ଇମିଡିଏଟଲି ଆପଣମାନଙ୍କ ସାମ୍ନାରେ ଦେଖିଲି, କ୍ଲୋରିନ୍ ବି ଯାହା ବାହାରିବା କଥା 0.2 PPM ତାଠୁ ଅଧିକା 0.4 PPM ବାହାରୁଛି। ପ୍ରତି ପାଇପ୍ ଲାଇନ୍ ବର୍ତ୍ତମାନ ଚେକ୍ କରାଯାଉଛି, ଯେଉଁଟା ଘରକୁ ସବୁ ଦିଆହେଇଛି ପାଣି, ସେଥିରେ କାଳେ କଣ୍ଟାମିନେସନ ଥିବ। ଏବଂ ଇଣ୍ଡିଭିଜୁଆଲ ଲୋକମାନଙ୍କୁ ଗୋଟେ ହେଲ୍ଥ କ୍ୟାମ୍ପ କରାହେଇଛି, ଏଠି ହେଲ୍ଥ କ୍ୟାମ୍ପରେ ସେମାନଙ୍କର ବ୍ଲଡ଼ ଟେଷ୍ଟ ହେଉଛି, ଯଦି କିଛି ଥିବ ଲିଭର ଫଙ୍କସନ ଟେଷ୍ଟ କରାହବ, ଯଦି ସେଥିରେ ଥିବ କିଛି ବାହାରୁଛି କାହାର କେସ୍ ପଜିଟିଭ ଯଦି ଆସିଛି, ତାହେଲେ ତାପରେ ଆମେ ଦେଖିବୁ ସେ ଯେମିତି ଆଉ ଏଇଟା ବଢ଼ିବ ନାହିଁ। ସିଏମ୍ସି କାମ ସିଏମ୍ସି କରୁଛି, ୱାଟକୋକୁ ମଧ୍ୟ ଜଣାଇ ଦିଆଯାଇଛି, ଆମ ସାଙ୍ଗରେ ମଧ୍ୟ ତାଙ୍କର ଜେନେରାଲ ମ୍ୟାନେଜର ମଧ୍ୟ ବୁଲୁଛନ୍ତି, କମିଶନର ସାର୍ ମଧ୍ୟ ଆସିଥିଲେ, ବର୍ତ୍ତମାନ ଦେଖିକି ଗଲୁ, ସ୍ଥିତି କଣ୍ଟ୍ରୋଲରେ ଅଛି। ଏବଂ ଟ୍ରିଟମେଣ୍ଟ ପାର୍ଟଟା ଆମର ଦୁଇଟା ପାର୍ଟ, ଗୋଟେ ହେଲା ପ୍ରିଭେଣ୍ଟିଭ ପାର୍ଟ, ଗୋଟେ ହେଲା ଟ୍ରିଟମେଣ୍ଟ ପାର୍ଟ। ପ୍ରିଭେଣ୍ଟିଭ ପାର୍ଟଟା କରାହେଉଛି କେମିତି ନ ହେବ, ଯେଉଁଟାକି ଆମେ ପଦକ୍ଷେପ ନେଉଛୁ, ମୋର ଫୁଡ଼ ସେଫ୍ଟି ଟିମ୍ ଅଛନ୍ତି, ବୁଲୁଛନ୍ତି ଫୁଡ଼ ସେଫ୍ଟି ଅଫିସର୍ସ। ତେବେ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ପ୍ରତି ଘରେ 2-4 ଜଣ ଜଣ୍ଡିସ୍ ରୋଗୀ ଥିବାବେଳେ ମୋଟ 70ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କର୍ପୋରେଟର ଜାଣିଲାନି କେଉଁଠି ପାଇପ୍ ଫାଟିଲା, ସେଠି ଫଟୋ ଉଠେଇଲାନି। କର୍ପୋରେଟର କେଉଁଠି କିଏ ପଡ଼ିଲା ମରିଲା, ସେଠି ସେ ଫଟୋ ଉଠେଇଲାନି। ଏଇଟା କ'ଣ କହିବୁ ଆମେ କର୍ପୋରେଟର ଖାଲି ଜଣେଇବୁ କ'ଣ, କର୍ପୋରେଟର ଛୋଟ ଛୁଆ କ୍ଷୀର ଖାଉଛି, ଛୋଟ ଛୁଆ କର୍ପୋରେଟର ଆମେ ଜଣେଇବୁ? ସାର୍ ଏଇଟା ଗୋଟେ କଥା କୁହନ୍ତୁ ଆଜ୍ଞା, ଆମେ ପାଣି ଆମ ଏରିଆରେ ଟୋଟାଲି ସେ ପାଣି ୟୁଜ୍ କରୁଛୁ, ଗଳି ଭିତରେ ଟୋଟାଲି 11 ଲୋକ ଜଣ୍ଡିସ୍ ଆକ୍ରାନ୍ତ ହେଇଛନ୍ତି। ଆମେ 1.5-2 ମାସ ଆମର ହେଲା ଅଭିଯୋଗ କରୁଛୁ, ଆମ ସ୍ଥାନୀୟ କାଉନସିଲର କରିଥିଲୁ ଯେ ଆମର ପାଣି ଖରାପ ଆସୁଛି, ଏଠି ଖୋଳାଖୋଳି ହେଉଛି, ସିଏ ବି ନିଜେ ରହିଥିଲେ ହେରି, କିନ୍ତୁ କାଉନସିଲର କହୁଛି ମୋ କତିରେ କାଲି ଆସିଲା ବେଳକୁ କାଉନସିଲର କହୁଛି ମୋ କତିରେ କିଛି ଅବଗତ ନାହିଁ, ତା ମାନେ କ'ଣ ମାନେ ଖେଳୁଛନ୍ତି ସବୁ। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ହେଲ୍ଥ କ୍ୟାମ୍ପ କରି ସାମ୍ପଲ କଲେକ୍ସନ କରୁଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳ ଏବଂ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।